রাজধানীরে কুন্নি ভাবনার অভিযোগ ঘটনা দুইটি দিক নিয়ে তদন্ত করুছি ভরতপুর থানা পুলিশ। ধর্মীয় ভাবনাকে কুঠারঘাত এবং ঠকে এই ঘটনায় তদন্ত করুছি পুলিশ। সেবাশ্রম সম্বন্ধীয় তথ্য যাঞ্চ করুছি পুলিশ। কেবেঠারু আশ্রম চালিছি, কেউ মানে আশ্রমকু আসন্তি সে নেই যাঞ্চ করা যাচ্ছে। আশ্রমর আকাউন্ট তথ্য মগা যাইছি। দুইটি প্রসঙ্গে প্রমাণ পাইলে কার্যানুষ্ঠান গ্রহণ করিব পুলিশ। সেপটে এই ঘটনায় নিজ আড়ু মামলা রুজু করেছে শিশু আয়োগ। ঘটনা সম্পর্কে রিপোর্ট তলব মধ্যে করেছেন ভরতপুর থানাকু। রিপোর্ট তলব করা যাইছে, 15 দিন মধ্যে রিপোর্ট দাখল পাই নির্দেশ দিয়া যাইছে। সেপটে ঘটনার তদন্ত করিবা পাই সিডব্লিউসি কু মধ্যে নির্দেশ দিয়া যাইছে। রিপোর্ট আসিলা পরে কার্যানুষ্ঠান গ্রহণ করা যাব। ସ୍ପେଶାଲ ଡେ ସାର୍, ସେ ସ୍ପେଶାଲ ଡେ ଭିତରେ ତାଙ୍କର ଯେଉଁଟା ଫଙ୍କସନ୍ ହେଉଛି, ବାହାରୁ ମଧ୍ୟ ଲୋକ ଆସନ୍ତି, ତାଙ୍କର ଭକ୍ତଗଣ ଯେଉଁ ନା ଭଜନ କୀର୍ତ୍ତନ ସବୁ ଭଲ ମନ୍ଦ ହୁଏ ସବୁ, ଆଉ ତା ଭିତରେ ତ କ'ଣ ହୁଏ ତ ସେ ବିଷୟରେ ଆମେ କିଛି କହିପାରିବୁ ନା, କିନ୍ତୁ ଆମେ ଦେଖିବାରେ ଯେତିକି ଅଛନ୍ତି ତାଙ୍କର ଗାଡ଼ି ଫାଡ଼ି ବି ଲାଗେ, ବହୁତ ପ୍ରକାର ବାହାରୁ ବି ଟୁରିଷ୍ଟ ଆସନ୍ତି, ତାଙ୍କର ଯେଉଁମାନେ ଅଛନ୍ତି ଆଉ ବାହାର ପବ୍ଲିକ ତାଙ୍କର ଏଣ୍ଟ୍ରି ନାହିଁ, ହେଲା ବାହାର ପବ୍ଲିକ ଏଣ୍ଟ୍ରି କିଛି ନାହିଁ, ତାଙ୍କର ଯେଉଁମାନେ ଭକ୍ତ ଅଛନ୍ତି ସେତିକି ଲୋକ ହିଁ ଏଣ୍ଟ୍ରି, ତାଙ୍କ ଭିତରେ ହିଁ ପୂଜା ଭିତରୁ ଯିବ କ'ଣ କହେ ନା କ'ଣ ନାଇଁ ଉଦ୍ୟମ କରାହେଇଥିଲା ସାର୍, କିନ୍ତୁ ମାନେ କହନ୍ତି ଯେଉଁମାନେ ଏଇଟା ସ୍ପେଶାଲ ଭକ୍ତ ରହୁଛନ୍ତି ତାଙ୍କର ରେଷ୍ଟ୍ରିକ୍ସନ୍ କିଛି ଅଛି, ଏଇଟା ନନଭେଜ୍ ନାହିଁ, ପାନପୁଡ଼ିଆ କିଛି ନାହିଁ, ସେ ଭିତରେ ତା ରୀତିନୀତି ବାରଣ ସବୁ କିଛି ଅଛି, ଯେଉଁ ବାରଣ ଯେଉଁମାନେ ଅଛନ୍ତି ତାଙ୍କ ସ୍ପେଶାଲ ଗ୍ରୁପ, ସେ ସ୍ପେଶାଲ ଗ୍ରୁପ୍ ହିଁ ସେମାନେ ଏଣ୍ଟ୍ରି କରିପାରିବେ। ଆଜ୍ଞା, ସେମିତି ତ ଭଗବାନ ତ ସବୁଆଡ଼େ ବି ଭଗବାନ ଅଛନ୍ତି ସବୁଆଡ଼େ, କିନ୍ତୁ ଆମର ସତ କି ମିଛ ଆମେ ଜାଣିନୁ ଅବଶ୍ୟ କିଛି ନାହିଁ, କିନ୍ତୁ ତାଙ୍କର ତ ଭକ୍ତ ପୂଜା ହେଉଛି, ଏଠି ପୂଜା ପାଠ ହେଉଛି, ସଂକୀର୍ତ୍ତନ ଭଲମନ୍ଦ ସବୁ ହେଉଛି। ଶୁଣନ୍ତୁ ସାର୍, ସେ ବିଷୟରେ ତ ଆମେ ତ କିଛି କହିପାରିବୁନି କୁନି ବାବା କେତେ ଦୂର, ଯେଉଁଟାକି ଆମେ ଦେଖନ୍ତୁ ଆମଠାରୁ ବହୁତ କିଛି ବୟସ୍କ ଲୋକ ବି ରହୁଛନ୍ତି, ସେମାନେ ଯଦି ପ୍ରସାଦ ଦେଉଛନ୍ତି କୁନି ବାବା ପୂଜା କରିପାରୁଛନ୍ତି ତାଙ୍କ ସଂକୀର୍ତ୍ତନ ଭଲ ରହୁଛି କି ଭଲ ନାହିଁ, ତାହେଲେ ସେମାନେ ସମର୍ଥନ ଦେଇପାରିବେ। ସେତେବେଳେ ଆମ ପାଖକୁ ଗୋଟେ ଲିଖିତ ଅଭିଯୋଗ ଇମେଲ ମାଧ୍ୟମରେ ଆସିଥିଲା, ଆମେ ଇମିଡିଏଟଲି ତାକୁ ନିଜ ଆଡୁ ମାମଲା ରୁଜୁ କରିଥିଲୁ, ଆଉ ଆମେ ଭରତପୁର ଥାନା ଅଞ୍ଚଳରେ ସେ ଘଟଣାଟି ଆମେ ପ୍ରଥମେ ତ ଭରତପୁର ଥାନାର ଆଇଆଇସିଙ୍କୁ ଗୋଟେ ରିପୋର୍ଟ ତଲବ କରିଛୁ ଯେ ସେ ତଦନ୍ତ କରିକିରି ଏ ଘଟଣାର ସତ୍ୟାସତ୍ୟ କ'ଣ, ଆମକୁ 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ତାଙ୍କୁ ଅର୍ଡର ହେଇଛି। ଏହା ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ତାଙ୍କୁ ମଧ୍ୟ ଗୋଟେ ଅର୍ଡର କରିଛୁ, ଆଉ ଏହା ସହିତ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସିଡବ୍ଲ୍ୟୁସି ସେମାନଙ୍କୁ ଏଇ ଘଟଣାଟିର ତଦନ୍ତ କରିକି ଯଦି କୌଣସି ପ୍ରକାର ସେ ପିଲାଟି ଉପରେ ଅତ୍ୟାଚାର ହେଉଛି ବା କୌଣସି ପ୍ରକାର ପିଲାଟି ଅସୁବିଧାର ସମ୍ମୁଖୀନ ହେଉଛି ବା ତାକୁ କୌଣସି କାର୍ଯ୍ୟରେ ମଧ୍ୟ ଯଦି ନିୟୋଜିତ କରାଯାଇଛି ସେସବୁ ଘଟଣାର ତଦନ୍ତ କରିକି ସେମାନେ ରିପୋର୍ଟ ଦେବା ପାଇଁ ଆମେ ତାଙ୍କୁ କହିଛୁ। ଆମର ରିପୋର୍ଟ ଆସିଲା ପରେ, ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ଆଶ୍ରମକୁ ଯାଇକି ନିଶ୍ଚିନ୍ତ ଭାବରେ ତଦନ୍ତ କରିବୁ। ଯଦି କୁନି ଶିଶୁଟିକୁ ଏଭଳି କାର୍ଯ୍ୟରେ ନିୟୋଜିତ କରାଯାଇଥିବ ତାହେଲେ ଆଇନ ଅନୁଯାୟୀ ଯାହା ଦଣ୍ଡ ଥିବ ତାକୁ ଆମେ ନିଶ୍ଚିତ ଭାବରେ ତାକୁ ଦଣ୍ଡିତ କରାଯିବ। ସେପଟେ ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ ବୈକୁଣ୍ଠ ସେବାଶ୍ରମର ସଭାପତି ପାଣ୍ଡବ ପରିଡ଼ା। ଆବଶ୍ୟକୀୟ ଦସ୍ତାବିଜ ଖଣ୍ଡଗିରି ଥାନାରେ ସେ ଦାଖଲ କରିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ନେଇ ସେ ସଫେଇ ରଖିଛନ୍ତି। ଏ ଅବସ୍ଥାରେ ପାଣ୍ଡବ ପରିଡ଼ା କହିଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରିଛନ୍ତି, ତୁଳସୀ ପତ୍ର ପାଦରେ ରଖିବା ଏବେର ନୁହେଁ, ତାହା 10 ବର୍ଷ ତଳର ଘଟଣା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ବୋଲି ପାଣ୍ଡବ ପରିଡ଼ା କହିଛନ୍ତି। ଯେଉଁମାନେ ଖରାପ ଲୋକ ତାଙ୍କର କ'ଣ ସବୁବେଳେ ଖରାପ ଅଛନ୍ତି, ସେମାନେ ଘର ଭାଙ୍ଗନ୍ତି, ସେମାନଙ୍କର ସବୁବେଳେ ଚଳିବ କେଉଁଠି ଘର ଭାଙ୍ଗିବ, ସେମାନେ କରିଛନ୍ତି କିଏ ଘର ଭାଙ୍ଗିବା ପାଇଁ ଯେଉଁମାନେ ଦେଇଛନ୍ତି ଯେଉଁ କଲା କମଟା ସେ କିଛି ଜାଣିନାହାନ୍ତି, ଆମେ ତାଙ୍କ ନାଁରେ ଏଫ୍ଆଇଆର୍ ଦେଇଛୁ। କାଲି ଆପଣ ଏଫ୍ଆଇଆର୍ ଦେବା ପୂର୍ବରୁ ଆମେ 7-10 ଦିନ ତଳେ ଏଫ୍ଆଇଆର୍ ଦେଇଛୁ ତାଙ୍କ ନାଁ, ଆମେ 25ଟା ଥାନାରେ ଏଫ୍ଆଇଆର୍ ଦେଇଛୁ। କିଛି ନାହିଁ, ତୁଳସୀ ଆମେ ପାଦରେ ଦେଇନାହୁଁ ଆଜ୍ଞା, ମୁଁ ପ୍ରଥମରୁ କହିଛି କେଉଁ 10 ବର୍ଷ 15 ବର୍ଷ କିଏ ଦେଇଥିଲା ସେଇଟା ଆମେ ଜାଣିନୁ, ବର୍ତ୍ତମାନ ଠାକୁରଙ୍କୁ ଆମେ ନିଜେ ପୂଜା କରୁଛୁ, ମୁଁ ନିଜେ ପୂଜା କରୁଛି, ମୁଁ ତୁଳସୀ ଦେଉନି। କିଛି ଲୋକ କହୁଛନ୍ତି ସମସ୍ତେ ପଶିପାରୁନାହାନ୍ତି, ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିପାରିବେ ନାହିଁ, ଏଇଟା ପ୍ରଭୁଙ୍କ ନିୟମ ଶାସ୍ତ୍ର ମାଳିକାରେ ସେ ଲେଖା ହେଇଛି। ଆପଣ ଭାବନଦିଅ ମଦ ପିଇକି ଆଶ୍ରମକୁ ଯିବେ, ଶୁଣନ୍ତୁ ଆଜ୍ଞା ମୁଁ ଗୋଟେ କଥା, ମଦ ପିଇକି ଆମ ଆଶ୍ରମକୁ ଯିବେ, ମଦ ପିଇକି ଥାନାକୁ ଯିବେ, ନିୟମ ଅଛି
ପରିଚିତ ଲୋକ ଅସୁର ବୁଦ୍ଧି ଚଳେଇଛନ୍ତି, କିଛି ଲୋକ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଣ୍ଟେନ୍ସନାଲି କରୁଛନ୍ତି, କ'ଣ ହେଇଥାଇପାରେ କାରଣ ସେମାନେ ଜମି ବଦନାମ କରୁଛନ୍ତି ଆଜ୍ଞା, ସେଇଟା ଆମେ କିଛି କହିପାରିବୁନି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।